ହଁ, ଏଇଟା ନିଶ୍ଚିତ ଭାବେ ସିଓର। ସେ ଏଠି କୌଣସି ପ୍ରକାରେ ଯଦି କିଛି ଗୋଟାଏ ଘଟଣା ଘଟୁଛି କି କୌଣସି ଇନଫର୍ମେସନ୍ ଆସୁଛି, ଆମେ ତାକୁ ନିଜ ବାଇକ୍ରେ ତାଙ୍କ ଡାଇରେକ୍ସନ୍ ଅନୁସାରେ ସର୍ଟ ଆଉଟ୍ କରିବାକୁ ଯାଉଛୁ। କିନ୍ତୁ ସେ ନିଜେ ଗଭର୍ଣ୍ଣମେଣ୍ଟର ବାଇକ୍ଟାକୁ ୟୁଜ୍ କରୁଛନ୍ତି, ଆଉ ଆମେ କହିଲା ବେଳକୁ ଯେ ସାର୍ ହେଉଛି ଏଠି ଗୋଟେ ଝାମେଲା ହୋଇଗଲା, କ'ଣ କରିବା, ଗାଡ଼ି ଦିଅନ୍ତୁ, ଆକ୍ସିଡେଣ୍ଟ ହୋଇଗଲା, ନା ତାଙ୍କୁ କହିଦିଅ 108ରେ ପଳେଇବେ, ଆଉ ହେଉଛି ଯାଅ ତୁମେ ନିଜେ ଯାଅ, ଏଇ ପ୍ରକାର ତାଙ୍କର ଷ୍ଟେଟମେଣ୍ଟ। ଏଠି କନେଷ୍ଟେବଲ 5 ଜଣ ଅଛୁ, ଆଉ ହାବିଲଦାର ଜଣେ, ସବ୍ ଇନ୍ସପେକ୍ଟର ଜଣେ, IIC। ବିଶେଷ ତ ସାର୍ ହେଉଛନ୍ତି ଥାନାର ମୁଖ୍ୟ ଦାୟିତ୍ୱ, ତେଣୁ ସିଏ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ତ ଏଠି ରହୁଛୁ ଥାନା ଭିତରେ, ତେଣୁ ତାଙ୍କ ଉପରେ ସବୁ ନିର୍ଭର କରୁଛି। ଯିଏ ଅକସ୍ମାତ ବାଇଚାନ୍ସ ଯଦି କହୁଛନ୍ତି ଆମକୁ ଯିବା ପାଇଁ, ଆମେ ନିଜ ଗାଡ଼ିରେ ତେଲ ପୋଡ଼ି ଯାଉଛୁ, ଗଭର୍ଣ୍ଣମେଣ୍ଟର ବି ତେଲ ଇସ୍ୟୁ ହେଉଛି, ସେ ତେଲ ବି କୁଆଡ଼େ ଯାଉଛି ଆମେ କହିପାରିବୁନି ସେ ଜିନିଷ। ତେଣୁ ବର୍ତ୍ତମାନ ସାର୍ ତ ସେ ପର୍ସନାଲ ତାକୁ ୟୁଜ୍ କରୁଛନ୍ତି ସେ ଗାଡ଼ି, ଆଉ ତା'ପରେ ଷ୍ଟାଫ୍ମାନଙ୍କର ସହିତ ବି ସାର୍ଙ୍କର ବେଶୀ ରିଲେସନ୍ ବି ନାହିଁ କଥାବାର୍ତ୍ତା। ଅସୁବିଧା ତ ଏଠି ସବୁ ପ୍ରକାର, ଏଠି ଫ୍ୟାମିଲି ରହିବା ପାଇଁ ବହୁତ ଅସୁବିଧା, ଆଉ ଆମେ ବି ନିଜେ ଖାଇବା ପିଇବା ଭଲ ମନ୍ଦ ଏସବୁ ଅସୁବିଧା। ଦୋକାନ ବଜାର ଏଠି ପାଖରେ ବି ନାହିଁ, ଯିବାକୁ ପଡ଼ୁଛି 8-10 କିଲୋମିଟର, ଏମିତି କଷ୍ଟମଷ୍ଟ ରହିବାକୁ ପଡ଼ୁଛି ଆଉ।